ଚଳନ୍ତା କାର୍ ଉପରକୁ ଗୁଳି ଚଳାଇ ଟଙ୍କା ଲୁଟ୍ ହୋଇଥିବା ଘଟଣାରେ 6 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲାର ତୁର୍ମୁଙ୍ଗା ପୋଲିସ। ତେବେ ଗିରଫ ସମୟରେ ସେମାନଙ୍କ ନିକଟରୁ 2ଟି ବନ୍ଧୁକ, 8ଟି ଜୀବନ୍ତ ଗୁଳି, ଗୋଟିଏ ଚାରିଚକିଆ କ୍ୟାମ୍ପର ଗାଡ଼ି ସହ 3ଟି ବାଇକ୍କୁ ଜବତ କରାଯାଇଛି। ସେପଟେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ 2 ଜଣ କେନ୍ଦୁଝର ଜିଲ୍ଲା ଟାଉନ ଥାନା ଏବଂ ଅନ୍ୟ 2 ଜଣ କେନ୍ଦୁଝର ଜିଲ୍ଲାର ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ 18 ତାରିଖ ରାତିରେ ଖିରେଇଟାଙ୍ଗିରି ଟୋଲଗେଟ୍ ନିକଟରେ ମୟୂରଭଞ୍ଜ ବାଦାମ ପାହାଡ଼ ଅଞ୍ଚଳର ଏସ୍କେ ଅହମ୍ମଦ ହୁସେନ ଡ୍ରାଇଭର ସହ ଏକ କାରରେ ଆସୁଥିବା ସମୟରେ 6ରୁ 7 ଜଣ ଦୁର୍ବୃତ୍ତ ଏକ କ୍ୟାମ୍ପର ଗାଡ଼ି ଓ ପଲସର ବାଇକ୍ରେ ପିଛା କରି ପିସ୍ତଲରୁ ଏକ ରାଉଣ୍ଡ ଗୁଳି ଚଳାଇବା ସହ ତାଙ୍କଠାରୁ 15,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ତେଣୁ ଏନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ କରି ଆଜି 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆମର 17/18/2024 ରାତି, ମାନେ ଭୋର ପ୍ରାୟ 3ଟାରୁ 3:30 ହେବ, ଆମର ଜଣେ ରାଇରଙ୍ଗପୁରର ଜଣେ ଲୋକ ଶେଖ ଅହମ୍ମଦ ହୁସେନ ବୋଲି, ତାଙ୍କ ଘରଟା ହେଉଛି ସେ ମୟୂରଭଞ୍ଜ ଜିଲ୍ଲା ବାଦାମପାଡ଼ ଥାନା ଏରିଆ। ସିଏ ତାଙ୍କ ଡ୍ରାଇଭର ତାଙ୍କର ଗୋଟିଏ କାରରେ ଆସିଲା ସମୟରେ ଏ ଆସାମୀମାନେ ତାଙ୍କୁ ଚେସ୍ କରିଛନ୍ତି, କିଛି ଦୂରରୁ ତାଙ୍କୁ ଗୋଡ଼େଇଛନ୍ତି। ତାଙ୍କ କାରରେ କାରକୁ ଫଲୋ କରି ବେଳେବେଳେ କ୍ଷୀରଟାଙ୍ଗି ଟୋଲଗେଟ୍ ପାଖରେ, ଟୋଲଗେଟ୍ର ଯେଉଁ ହମ୍ପସଟା ଆସିଛି କ୍ଷୀରଟାଙ୍ଗି ଟୋଲଗେଟ୍ ପୂର୍ବରୁ, ସେ ହମ୍ପସ ପାଖରେ ପୂର୍ବରୁ ତାଙ୍କୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ସେ ତାପରେ ସେ ଗୁଳିଟି ତାଙ୍କ ଗାଡ଼ିରେ କି ତାଙ୍କ ଦେହରେ କେଉଁଠି ଗାଡ଼ିରେ ବାଜି ନଥିଲା। ପୁଣି ସେମାନେ ଫଲୋ କରି ତାଙ୍କୁ ଓଭରଟେକ୍ କରିକି ଗୋଟେ ପଲସର ବାଇକ୍ଟାକୁ ତାଙ୍କୁ ତାଙ୍କ ଆଗରେ ଆଡ଼ା ପାକି ହମ୍ପସ ପାଖରେ ଅଟକେଇଲେ। କ୍ଷୀରଟାଙ୍ଗି ଗେଟ୍ ହମ୍ପସ ପାଖରେ ଅଟକେଇକି ଅଟକିବା ସମୟ, ଅଟକିବା ଭିତରେ ସେ ଗୋଟେ କ୍ୟାମ୍ପର ଗାଡ଼ିରେ 5 6 ଜଣ ଆସୁଥିଲେ, ତାଙ୍କୁ ମଧ୍ୟ ଫଲୋ କରିକି ସେ ଲେଫ୍ଟ ସାଇଡ଼ରୁ ଆସିକି ତାଙ୍କୁ ଏ କମ୍ପ୍ଲେଣ୍ଟକୁ ଫାୟାର କରିଛନ୍ତି। ତା ଗାଡ଼ିର ପଛପଟ ଯେଉଁ ୱିଣ୍ଡୋ ପଟେ ଗୁଳିଟି ପଶି ସେପଟେ ସେକେଣ୍ଡ, ମାନେ ରାଇଟ୍ ସାଇଡ଼୍ ଡୋରରେ ବାହାରି ଯାଇଛି ଏବଂ ତାକୁ ସେ ବାହାରି ଯାଇଛି। ସେ ଗାଡ଼ିଟା ଅଟକି ଯାଇଛି, ଏ କମ୍ପ୍ଲେଣ୍ଟ ଡରିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ତାଠୁ 1500 ଟଙ୍କା ନେଇକି ପଳେଇଲେ। ତାଙ୍କଠୁ ନେଇକି ପଳେଇଲା ପରେ ଏସ୍ପି ସାର୍ ଆମର ଖବର ପାଇଲା ପରେ ଏସ୍ପି ସାର୍ ଇମିଡ଼ିଏଟ୍ ଗୋଟିଏ ସ୍ପେଶାଲ ଟିମ୍ ଫର୍ମେସନ୍ କଲେ। ସେଥିରେ ଆଇଆଇସି ତୁର୍ମଙ୍ଗା ରହିଲେ, ଆଇଆଇସି ପାଟନା ବିଭତ୍ସ ବାବୁ ରହିଲେ ଏବଂ ଏସ୍ପି ମଧ୍ୟ ଏଟାକୁ ମନିଟରିଂ କରୁଥାନ୍ତି ଓଭର ଫୋନ୍ରେ। କଲା ପରେ ସେମାନେ ଆମେ ତାକୁ ମାନେ 2 ଦିନ ଭିତରେ ଆମେ ସେମାନଙ୍କୁ ଧରିଲୁ, 6 ଜଣଙ୍କୁ ଆରେଷ୍ଟ କଲୁ। ସେ ଶେଖ ସନାଉଲ୍ଲା, ରାୟା ମୁଣ୍ଡା, ଗୁଲାପଲ୍ଲୀ, ସମୀର ମହାରଣା, ପବିତ୍ର ମୁଣ୍ଡା, ଏଇଭଳି 6 ଜଣଙ୍କୁ ଆମେ ଆରେଷ୍ଟ କଲୁ। ତାଙ୍କଠୁ 2ଟି ପିସ୍ତଲ ରିକଭରି ହେଇଛି ଆଉ 8 ରାଉଣ୍ଡ ଗୁଳି ମଧ୍ୟ ଲାଇଭ୍ ଆମ୍ୟୁନେସନ୍ ଜବତ ହେଇଛି। ଟଙ୍କା 900 ଟଙ୍କା, 5ଟି ମୋବାଇଲ, ଗୋଟିଏ cement white colour Tata camper vehicle ଯେଉଁଟାକି କ୍ରାଇମ୍ରେ ୟୁଜ୍ ହୋଇଥିଲା, ଗୋଟିଏ ପଲସର ବାଇକ୍ ଯେଉଁଟା ବି କ୍ରାଇମ୍ରେ ୟୁଜ୍ ହୋଇଥିଲା। କ୍ରାଇମ୍ କରିବା ପୂର୍ବରୁ ଯେଉଁମାନେ ସବୁ ଯୋଜନା କରିଥିଲେ ଆକ୍ୟୁଜମାନେ, ସେ ମଧ୍ୟ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ ହିରୋ ହୋଣ୍ଡା ଗାଡ଼ି, ଗୋଟେ ବୁଲେଟ୍, ସେଗୁଡ଼ା ମଧ୍ୟ ଆମେ ଆସାମୀମାନଙ୍କଠାରୁ ଜବତ କରିଛୁ। ଜବତ କରିକି ତାଙ୍କୁ ଆରେଷ୍ଟ କରିଛୁ, ଜବତ କଲୁ ଏବଂ ଆସାମୀମାନଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରିବୁ। ସେ ଘଟଣାରେ ଆମେ 6 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଜଣେ ଆସାମୀକି ଆରେଷ୍ଟ କରିପାରୁନୁ। ଆମେ ତାକୁ ଅତି ଶୀଘ୍ର ଆରେଷ୍ଟ କରିଦେବୁ। ଏମାନେ ଏମିତିଆ ଏନ୍ଏଚ୍ ଉପରେ ଆସିକି କ୍ରାଇମ୍ କରନ୍ତି, ମାନେ ଗାଡ଼ି ଫାଡ଼ି ଅଟକେଇକି ତାଙ୍କଠୁ ପଇସା ଛଡ଼େଇ ନେଇଯାଆନ୍ତି। ହଁ, ସେଇଟା ଆମର ମାନେ ଅଣ୍ଡର ଭେରିଫିକେସନ୍। ଆମେ ବର୍ତ୍ତମାନ ତାଙ୍କର ସବୁ ବିଭିନ୍ନ ଯେଉଁ ଥାନା ଏରିଆରୁ ତାଙ୍କର ଯାହା ଯେଉଁ ଏଠି ଘର, ସେ କନସର୍ନ ଥାନାରୁ ଆମେ ତାଙ୍କର ସିଏଟା କ୍ୟାରେକ୍ଟର ଆଣ୍ଡ ସେଠି ଭେରିଫିକେସନ୍ କରୁଛୁ। ଯେଉଁ ଗାଡ଼ି ଗୁଳି ମାଡ଼ ହେଇଥିଲା ସେ କ'ଣ କରନ୍ତି? ସିଏ ଯେଉଁ ଗାଡ଼ିକି ଗୁଳି ମାଡ଼ ହେଇଥିଲା, ସେ ତାଙ୍କର ଗୋଟେ ଲୁଗା ଦୋକାନ ଅଛି, କପଡ଼ା ଦୋକାନ ଅଛି କାଦୁଆଣୀ ଛକ ନିୟର ରାଇରଙ୍ଗପୁର, ସେଇଠି ସେ କରନ୍ତି। ସାର୍, ମାନେ ଆନ୍ତଃରାଜ୍ୟ ନା ଆନ୍ତଃଜିଲ୍ଲା? ନା, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଆନ୍ତଃଜିଲ୍ଲା ଡକାୟତ ଏମାନେ। ତାଙ୍କର ଭେରିଫିକେସନ୍ ପରେ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।